हेलो नमस्कार जय जगन्नाथ। गप आरंभ करने पूर्व मु आपण को सही आमर पुराणा कथाटी मन पकईदेवाई चाहूँ। जदि आपण पाखरे किसी गप अच्छी एवं सेई गप को आपण सारा ओडिशावासी को शुणाइवाई चाहूँगी तेबे आपण आपणकर गपटी को स्क्रीन रे आसुथिबा मेल रे हमको शेयर करूँ। एबे आसंतु शुणिबा आजिर गप बोऊ। ସୁମନା ଏବେ ସମ୍ବଲପୁରର ବାସିନ୍ଦା। ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ତାର ପୋଷ୍ଟିଂ। ଆଜି ରବିବାର ଯୋଗୁଁ ସକାଳର ଦୌଡ଼ା ଦୌଡ଼ି ଟିକେ ଇଚ୍ଛା ମତବକ ହୋଇପାରିବ ବୋଲି ଭାବି ସେ ମନେ ମନେ ବହୁତ ଖୁସି ଥାଏ। ହାତରେ ଚା କପ୍ ସହିତ ଫ୍ରାଏଡ୍ ମଖାନା ଧରି ସକାଳର ସୂର୍ଯ୍ୟ କିରଣରେ ନିଜକୁ ଭିଜାଇ ଦେବାକୁ ତାର ବହୁତ ମନ ହୁଏ। ହେଲେ ନୀତି ଏଇ ମେଡିକେଟେଡ୍ ଚାହା ପିଇ ପିଇ ତାକୁ ଆଉ ଭଲ ଲାଗୁନା। ହଠାତ୍ ତାର ମନେ ପଡ଼ିଯାଉଛି ବୋଉ ହାତର ସେଇ ଅଦା ପକା କ୍ଷୀର ଚାହା କଥା। ଅସଲରେ ଜେଜେମାକୁ ସୁମନାର ବାପା ବୋଉ ଡାକନ୍ତି ଏବଂ ସେହି କ୍ରମରେ ସାରା ଗାଁର ସେ ବୋଉ। ସୁମନା ବା ବାଦ ପଡ଼ନ୍ତା କେମିତି? ସୁମନା ମାତ୍ର 1.5 ବର୍ଷର ହୋଇଥାଏ। ବାପା ତାକୁ ଏଇ ବୋଉ ହାତରେ ଟେକି ଦିଅନ୍ତି। ମା ସେତେବେଳେ ମାମୁଁ ଘରେ ଥାଏ। ତାଙ୍କ କୂଳକୁ ନୂଆ କରି ଆସିଥାଏ ସୁମନାର ସାନ ଭାଇ। ସୁମନା ବୋଉ ପାଖରେ ବଡ଼ ହୁଏ। କେତୋଟି ବିରାଡ଼ି କୁକୁର ନେଉଳ ଶୁଆ ବି ବୋଉର ପୋଷା ମାନି ରହିଥାନ୍ତି। ସୁମନା ସହିତ ବୋଉ ସେମାନଙ୍କର ଯତ୍ନ ବି ନିଅନ୍ତି। ସୁମନା ଏସବୁ ଦେଖେ, ସେମାନଙ୍କ ସହ ଖେଳେ ଆଉ ଧୀରେ ଧୀରେ ବଡ଼ ହୋଇ ଚାଲେ। ସୁମନା ଏବେ ସ୍କୁଲ ଯାଏ। ବୋଉର ଅଧିକ ଆଦର ଧୀରେ ଧୀରେ ସୁମନାକୁ ଜିଦିଆ କରିଦିଏ। କେବେ କେବେ ତ ସାନ କକା ବୋଉର ଏମିତି ଭଲ ପାଇବା ଦେଖି ସୁମନାକୁ ଈର୍ଷା କରନ୍ତି ଆଉ ତାକୁ ଚିଡ଼େଇବାକୁ ଲାଗନ୍ତି। ତା ଥାଳିରୁ ଖାଇବା ଛଡ଼େଇ ନିଜ ପାଟିରେ ପୂରେଇ ଦିଅ। ସୁମନା ବହୁତ କାନ୍ଦି ଉଠେ। ତାର କାନ୍ଦ ଦେଖି ବୋଉ ହାତରେ ବାଡ଼ି ଧରି ଗୁଡ଼ାଏ ସାନ କକାକୁ, ଯଦିଓ ସେ ପିଟିବେ ନାହିଁ। ସୁମନା ଆଁ କରି ଚାହିଁ ରହେ ବୋଉର ସେଇ ପଣତ ଆଢ଼ୁଆଳ। ତାକୁ ମନେ ହୁଏ ବୋଉ ହିଁ ତାର ପୁରା ଦୁନିଆ। ସମୟ ବି ତା ରୂପ ଧୀରେ ଧୀରେ ବଦଳାଏ। ବାପା ସାନ ଚାକିରିରୁ ବଡ଼ ଚାକିରିକୁ ପ୍ରମୋସନ ପାଇଯାନ୍ତି। ମା ଏବେ ଆଉ ମାମୁଁ ଘରେ ରହୁନାହାନ୍ତି। ସୁମନା 5ମ ଶ୍ରେଣୀରେ ପ୍ରଥମ ସ୍ଥାନ ଅଧିକାର କରି ଉତ୍ତୀର୍ଣ୍ଣ ହୋଇଯାଏ। ଅସଲ କଥାଟା ଏଇଠି, ସୁମନା ଆଉ ତା ମାର ପାଖ ମାଡ଼େ ନାହିଁ। ଦେଖିବା ମାତ୍ରେ ଦୌଡ଼େ। ଯଦି କେବେ କିଛି ଖୁଆଇ ଦେବାକୁ ମା ହାତ ବଢ଼ାନ୍ତି ସେ ଦୌଡ଼ି ପଳାଇଯାଏ। ବାପା ରୁକ୍ଠୁକ୍ ଶୁଣାଇ ଦିଅନ୍ତି ସୁମନା ସେମାନଙ୍କ ସହିତ ତାଙ୍କ ଚାକିରି ସ୍ଥଳକୁ ଯିବ। ବୋଉ ମନା କରିପାରେନି, କାରଣ ପାଖରେ କୌଣସି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନଥାଏ। ଛାତିରେ ପଥରଟିଏ ରଖି ସୁମନାକୁ ବୁଝାଏ ପାଠ ପଢ଼ିବାକୁ ହେଲେ କଷ୍ଟ ସହିବାକୁ ହୁଏ। 2 ଜଣ ଅଜଣା ଲୋକ ତାକୁ ଭିଡ଼ି ଉଟାରି ନେଲା ଭଳି ସୁମନାକୁ ସାଥିରେ ନେଇଯାନ୍ତି ତାର ବାପା ମା। ସବୁବେଳେ ବୋଉ ପଛରେ ଗୁଡ଼ାଉଥିବା କୁନି ପ୍ରଜାପତିର ଡେଣା କିଏ ଛିଡ଼ାଇ ଦେଇଛି କି କ'ଣ ତାକୁ ବୁଝା ପଡ଼ୁନଥାଏ। ସୁମନା ଏବେ ଭାରି ଚୁପଚାପ। ଖାଇବା ସମୟରେ ଯେମିତି ସେମିତି ଟିକିଏ କ'ଣ ଖାଇଦିଏ, ପୁଣି ସ୍କୁଲ ଯାଏ, ଫେରି ଆସି ପାଠ ପଢ଼ା, ଖିଆ ପିଆ ଆଉ ଶୋଇବା। କାହା ସହ ସେ କଥା ହୁଏନି କି ସେମାନେ ବି ନିଜ ଆଡ଼ୁ ସୁମନାର ମନର ଦୁଃଖ ବୁଝିବାକୁ କେବେ ସାମାନ୍ୟତମ ପ୍ରୟାସ ବି କରନ୍ତି ନାହିଁ। ମ୍ୟାଟ୍ରିକ୍ ସରିବା ପରେ ସୁମନା ହଷ୍ଟେଲ ଚାଲିଯାଏ। ମଝିରେ ମଝିରେ ଛୁଟି ପଡ଼ିଲେ ସୁମନା ବୋଉ ପାଖକୁ ଆସେ। ୟା ଭିତରେ ଅନେକ କିଛି ବଦଳି ଯାଇଥିବା ପରି ମନେ ହୁଏ। ସାନ କକାଙ୍କ ପାଇଁ ଆସି ଯାଇଥାଏ ସୁବର୍ଣ୍ଣ ସୁଯୋଗ। ବୋଉ ଯେମିତି ଗୋଟା ପଣେ ଏକା ତାଙ୍କର। ବୁଢ଼ାଟେ ହେଲେ ବୋଉ ସାଙ୍ଗେ ବସି ଖାଉଥାନ୍ତି। ସୁମନା ଦୂରରୁ ଦେଖେ। ବୋଉ ଡାକେ, ହେଲେ ସୁମନାର ଆଉ କାହିଁ ଇଚ୍ଛା ନଥାଏ ବୋଉ ଥାଳିରେ ଖାଇବା ପାଇଁ। ଯାହା ହେଲେ ବି ସାନ କକା ବୋଉର ଗେହ୍ଲା ପୁଅ। ବୋଉ ଟିକିଏ ଖାଇବା ଲୋ। ବେଶୀ ଲୋଭ ତାର ମାଛରେ। ଜେଜେବାପା ଗୁଟି ଗୁଟି କରି ସଞ୍ଚୟ କରନ୍ତି, ଜାଗା ଉପରେ ଜାଗା କିଣନ୍ତି, ଘରେ
8-10 ଜଣ ମଜୁରିଆ ରଖି ଚାଷବାସ କରାନ୍ତି ଆଉ ନିଜେ ମଧ୍ୟ ଚାକିରି କରନ୍ତି। ବୋଉ ପାଖରେ 3-4ଟା ଚାକରାଣୀ କାମ କରୁଥାନ୍ତି। କେବେ ଯଦି ଗଢ଼ିଆ ମାଛରେ ମନ ନାହିଁ ତେବେ ଖବର ଦେଲେ ଲୋକ ଆସି ବାଛି ବାଛି ମାଛ ସବୁ ଦେଇଯାଆନ୍ତି। ବୋଉର ବିଲେଇ ପଲ ଖୁସ୍ ଆଉ ସେ ବି ଖୁସ୍। ଏସବୁ କାମ ଜେଜେବାପା ଅଫିସ ଯିବା ପରେ ସମ୍ଭବ ହୋଇପାରେ। ଅବଶ୍ୟ ଜେଜେବାପା ବୋଉକୁ କେଉଁ କଥାରେ ଆକଟ କରନ୍ତି ନାହିଁ, କେବଳ ଦେଖି ଯାଇ ଖର୍ଚ୍ଚ କରିବାକୁ ପସନ୍ଦ କରନ୍ତି। ଦୁଇ କକାଙ୍କ ଭିତରୁ ବଡ଼ କକା ମିଷ୍ଟଭାଷୀ, ପରିଶ୍ରମୀ, ସେ ବି ଜଣେ ଭଲ ମଣିଷ। ହଁ, ପିଲାବେଳେ ସୁମନ ଖାଉଥିବା ବେବି ଫୁଡ୍କୁ ଚୁରାଇ ଖାଇ ଦେଉଥିଲେ, କିନ୍ତୁ ଏକ ଅନାବିଳ ଭଲ ପାଇବା ରହିଛି ତାଙ୍କର ସୁମନା ପ୍ରତି। ଜେଜେବାପା ଆଉ ଏ ଇହଧାମରେ ନାହାନ୍ତି। ଏବେ ବୋଉର ଅବସ୍ଥା ଦେଖି କହି ହେଉନାହିଁ କି ସହି ହେଉନାହିଁ। ବୈଧବ୍ୟର ଶିକାର ପରେ ଘରେ ମାଛ ଖାଇବା ତ ଦୂରର କଥା, ତାକୁ ଛୁଇଁବା ବି ମନା। ଶୁଣିବାକୁ ମିଳେ ତଥାପି ସେ କାଳେ ତା ବିରାଡ଼ି ପୋଲ ପାଇଁ ମାଛ ରାନ୍ଧେ, କିନ୍ତୁ କଥାଟା ହଜମ ହୁଏନି କାହାର। ସୁମନା ଜୀବନରେ ଏବେ ବିରାଟ ଶୂନ୍ୟ ସ୍ଥାନ, ସେ ବୋଉର ଆସନ। ଜେଜେଙ୍କ ସ୍ୱର୍ଗାରୋହଣ ପରେ ବୋଉ ସାଥିରେ 2 ପଦ କଥା ହେବା, ତା ପାଖରେ କିଛି ସମୟ ବସିବା ସ୍ୱପ୍ନ ପାଲଟି ଯାଇଥାଏ। ଯଦି କେବେ ଅମାନିଆ ମନ ବୋଉ ପାଇଁ କିଛି ସୁସ୍ୱାଦୁ ଖାଦ୍ୟ ପଠାଇବାକୁ ଚାହେଁ, ସେ ଖାଦ୍ୟ ଖାଇ ତା ଦେହକୁ ଭିଟାମିନ୍ ଯେତିକି ଯାଉ କି ନ ଯାଉ, ତାଠାରୁ 1,00,000 ଗୁଣ ଅଧିକ କଟୁକ୍ତି ଶୁଣି କ୍ଷତାକ୍ତ ହେବାଟା ସୁନିଶ୍ଚିତ। ଇଚ୍ଛା ଥିଲେ ବି ସେ ବୋଉ ପାଇଁ କିଛି କରିପାରେନି। ଜୀବନର ଦୋ ଛକିରେ ଦଣ୍ଡାୟମାନ ବୋଉ ଆଉ ସୁମନାର ସମ୍ପର୍କ ଉଭୟ ନୀରବ। ଜଣେ ନିର୍ଯାତନା ଭୟରେ, ଆର ଜଣକ କିଂ କର୍ତ୍ତବ୍ୟ ମୂଢ଼ ହୋଇ। ଏବେ ଗାଈ ଗୋରୁଙ୍କ ସେବା, ନିଜ ପାଇଁ ରୋଷେଇ, କୁକୁର ବିରାଡ଼ିଙ୍କ ସେବା 80 ବର୍ଷର ବୋଉ ହିଁ କରେ। କେବେ ପଡ଼ିଯାଇ ହାତର ପାପୁଲି ମୁଡ଼ିଯାଏ, କେବେ ଗୋଡ଼ର ଶିର ଟାଣି ହୋଇଯାଏ, କେବେ ପୁଣି ଅଣ୍ଟାରେ ଦରଜ, ତଥାପି ସେ ଚାଲୁଥାଏ। କଷ୍ଟ ଅଧିକ ହେଲେ ଜେଜେଙ୍କ ଫଟୋକୁ ଚାହିଁ 2 ପଦ ଭଲ ମନ୍ଦ ଶୁଣାଇ କୁହେ, ଟିକେ ବିଷ ଆଣିଦିଅନି ବୁଢ଼ା, ତୁ ତ ଚାଲିଗଲୁ, ମୋ ଜୀବନକୁ ଏଠି ଦହଗଞ୍ଜ କରୁଛୁ। ଆଉ ସେଇ ସମୟରେ ଫଟୋ ଭିତରେ ଥାଇ ବି ଜେଜେଙ୍କ ଆଖିରେ ଯେମିତି ଲୁହ ଜକେଇ ଆସେ। ଆଜି ମୋ ବୋଉ ପୁରା ଏକୁଟିଆ। 4-4ଟା ପୁଅ, ବୋହୂ, ନାତି ନାତୁଣୀ, ଗୋଟିଏ ପରିପୂର୍ଣ୍ଣ ପରିବାରର ମାଲିକାଣୀ ସେ। ଦୁଃଖ ତ ଏତିକି, କାହାକୁ ସେ ଆଡ଼ ଆଖିରେ ଚାହେଁ। ଏକା ସାନ ପୁଅ, ତାର ସବୁ କିଛି। ଏଇ ବୋଧେ ମିଛ ମାୟା ସଂସାର। ହେ ଈଶ୍ୱର, ଏଇ ସାନ ପୁଅମାନଙ୍କ କପାଳରେ ମାର ସବୁ ସ୍ନେହ କାହିଁକି ଲେଖିଦିଅ। ସୁମନା ଆଜି ବି ବୋଉକୁ ଖୋଜେ ତାର ସେଇ ପିଲାଦିନ ଆଉ ବୋଉର ସେଇ ନିଃସ୍ୱାର୍ଥ ଭଲ ପାଇବା। କେତେବେଳେ କୌଣସି କାରଣରୁ ନିଜ ହାତ ଖଣ୍ଡିଆ ହୋଇଗଲେ କିମ୍ବା ଗୁଡ଼ ଖସି ପଡ଼ିଗଲେ ଅଜାଣତରେ ସୁମନ ପାଟିରୁ ବାହାରି ଆସେ, ବୋଉ। ଏକ ଶୂନ୍ୟତାର ଆଭାସରେ ନୀରବି ଯାଏ ସେ। ବୋଉ ଆଜି ପାଚେରୀ ଆର ପାଖରେ, ଯେଉଁଠି ପାଦ ପକାଇବା ମନା। ଆଖିରେ ଜକେଇ ଆସେ ଆଖିଏ ଲୁହ। ହଠାତ୍ କ୍ଷୀରବାଲା ଡାକରେ ପ୍ରକୃତିସ୍ଥ ହୋଇଯାଏ ସୁମନା। ଆମର ଏଇ ଗପ ଆପଣଙ୍କର କେତେ ହୃଦୟସ୍ପର୍ଶୀ ହେଉଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଗପଟିକୁ ଖୁବ୍ ମାତ୍ରାରେ ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଆମ ପାଇଁ ଆଣିଦିଏ ବହୁତ ଉତ୍ସାହ। ଆଜି ରହୁଛି, ପୁଣି ଦେଖା ହେବ ନେକ୍ସଟ ଗପ।